जय श्री जगन्नाथ भाई मैंने आज आम जो सेशन रही जाइथिला से सेशन को कंप्लीट करिवा। जो आम ऑलरेडी 8टा जोन रो पढ़ी देइथिले 8टा जोन रे कौन अछि कौन नाही सेही सेशन पर आम नेक्स्ट सेशन को स्टार्ट करिवा। आउ ताले सेही जो सेशन को 8टा सेशन रो आम डायरेक्ट बुझिबा कैरेक्टरिस्टिक्स तापरे देखिबा जो जो सेशन पढ़ी देइथिले ईस्ट मेन मेन सेशन पढ़ी देइथिले एबे आमे से जो ईस्ट नॉर्थ ईस्ट एगुड़ा सब आरंभ करवा ठीक अच्छे ना। आज्ञा। ईस्ट ईस्ट नॉर्थ ईस्ट रो काम कौन ना एई जो मंडल टाको आमे स्वास्थ्य और रोग प्रतिशोध अंचल को ठीक हम्म। अच्छे ना। हम्म। तो आमर शरीर एवं मनर जो असंतुलन जोगु ଆମ ଶରୀର ମନର ଅସନ୍ତୁଳନ ଯୋଗୁ ଯୋଉ ପ୍ରୋବ୍ଲେମ ସୃଷ୍ଟି ହୁଏ ସେଇଟା କଣ ହୁଏ ନା ସେଇଟା ଆମ ଶରୀର ଉପରେ ଏଫେକ୍ଟ ପକାଏ। ମନ ଆଉ ଶରୀର ପରସ୍ପର ଇଣ୍ଟରଲିଙ୍କ୍। ଯଦି ମନ ଖରାପ ରହିଲା ତାହେଲେ ଶରୀର ଖରାପ ହେଇଯିବ, ଯଦି ଶରୀର ଖରାପ ରହିଲେ ମନ ଖରାପ ହେଇଯିବ। ତେଣୁ ଏଇଟା ରୋଗ ପ୍ରତିଷେଧକ ସ୍ୱାସ୍ଥ୍ୟ ଏବଂ ରୋଗ ପ୍ରତିଷେଧକତା କୁ ଦର୍ଶାଏ। ଯଦି କୌଣସି ଲୋକର କୌଣସି ପ୍ରୋବ୍ଲେମ ଅଛି ତ ସିଏ ଏଇ ମାନେ ପ୍ରୋବ୍ଲେମ ମାନେ ଦେହ କିମ୍ବା ମାନସିକ ପ୍ରୋବ୍ଲେମ ଅଛି ସେ ଯଦି ଏଇ ଜୋନ ରେ ଆସେ ଏବଂ କିଛି ସମୟ ବିତାଏ ତାହେଲେ ଏଇ ଜୋନ୍ ତାକୁ ହିଲ୍ କରିଦବ। ଯଦି କୌଣସି ଲୋକ ବେଡ୍ ରିଡନ୍ ଅଛି ବା ଅସୁବିଧା ଅଛି ତାକୁ ହସ୍ପିଟାଲାଇଜ ହେଇଛି ବା ଘରେ କୌଣସି କାରଣରୁ ବିମାର ପଡିଯାଇଛି ଏଇ ଜୋନରେ ରହିଲେ ତାର ରୋଗ ଶୀଘ୍ର ଭଲ ହେଇଯିବ। ଠିକ ଅଛି ନା। ଆଉ ଏଇ ଜୋନରେ ଔଷଧ ରଖି ଖାଇଲେ କଣ ହୁଏ ନା ଭଲ ହୁଏ, ମାନେ ବହୁତ ଔଷଧ ଗୁଡା ବହୁତ ଶୀଘ୍ର କାମ କରେ। ଠିକ ଅଛି। ତାପରେ ଆସିଲା ଇଷ୍ଟ ନର୍ଥ ଇଷ୍ଟ ଜୋନ୍। ଇଷ୍ଟ ନର୍ଥ ଇଷ୍ଟ ଜୋନ ର କାମ କଣ ନା ଏଇଟାକୁ କଣ ମାନେ ଇଷ୍ଟ ନର୍ଥ ଇଷ୍ଟ ଜୋନ ରହିଲା ମାନେ କଣ କହିବୁ ଆମେ ମାନେ ରିକ୍ରିଏସନ ମଣ୍ଡଳ କହିବୁ। ରିକ୍ରିଏସନ ମାନେ କଣ ନା ଧର ଯେମିତି ବସା ଉଠା ମଉଜ ମଜଲିସ କଲେ, ବସା ଉଠା ମଉଜ ମଜଲିସ କରିଲେ ଯେମିତି ମନଟା ମାନେ ଭଲ ଲାଗେ ଆମକୁ ଗୋଟେ ମାନେ ଯୋଉ ଟେନସନ ଗୁଡାକ ଦୂରେଇ ଯାଏ। ତେଣୁ ଏଇଟାକୁ ସେଇ ବସା ଉଠା ଫନ୍ ଆଣ୍ଡ ମେରି ମେକିଂ ଏଇଠି ବସିକି ମାନେ ପରିବାର ଲୋକମାନେ ଯଦି ବସା ଉଠା ମଉଜ ମଜଲିସ କରନ୍ତି ତାଙ୍କ ଭିତରେ ବହୁତ ଭଲ ରିଲେସନ ରହେ ଏବଂ ମନରେ ଯୋଉ ଦୁଶ୍ଚିନ୍ତା ଗୁଡାକ ଆସେ ସେଗୁଡା ଦୂର ହେଇକି ସୁଚିନ୍ତା ଆସେ ଆଉ ମନର କୌତୁକତା ଖୁସି ଜନ୍ମାଏ। ଠିକ ଅଛି ନା। ତାପରେ ଆସିଲା ଇଷ୍ଟ ସାଉଥ ଇଷ୍ଟ। ଭାଇ ଏଇଟାକୁ ଜୋନ ଅଫ ଆংজাଇଟି କହନ୍ତି। ଏଇ ଜୋନରେ ଯଦି କିଏ ବସିଗଲା ତାହେଲେ ତାର ଆংজাଇଟି ହବା କଥା ହିଁ ହବ। ଠିକ ଅଛି ନା। ଏଇ ଜୋନର କାମ କଣ ନା ଏଇଟା ବ୍ୟଗ୍ରତାର ବିଶ୍ଳେଷଣ। ଏଇଠି ଜେନେରାଲି ତାକୁ ମନ୍ଥନ ଜୋନ ବି କୁହାଯାଏ। ଏଇଠି ଆମେ କଣ କରୁ ନା ଯଦି ମାନେ ଅ, ମସଲା ଫସଲା ବାଟୁ ଗ୍ରାଇଣ୍ଡର ରଖୁ ତାହେଲେ ଚଳିବ। ତାହେଲେ ଏଇଟା କଣ କରେ ନା ଆମର ଚିନ୍ତା ଶକ୍ତିକୁ ବୃଦ୍ଧି କରେ ଏବଂ ମାନସିକ ଭାରସାମ୍ୟ ଅସନ୍ତୁଳନକୁ ଆଣିଥାଏ। ଆଉ ଏଠାରେ ଲୁଗା ଧୁଆ ଲୁଗା ସଫା ବି କରିହବ ଆଉ ୱାସିଂ ମେସିନ ବି ରଖିହବ। ଠିକ ଅଛି। ତାପରେ ଆସିଲେ ସାଉଥ ସାଉଥ ଇଷ୍ଟ। ସାଉଥ ସାଉଥ ଇଷ୍ଟ ର କାମ କଣ ନା ଏଇ ମଣ୍ଡଳରୁ ଆମେ ଶକ୍ତି ଏବଂ ସାହସ ପାଉ। ଯଦି ଏଇ ମଣ୍ଡଳ ଅସନ୍ତୁଳିତ ହେଇଗଲା ତାହେଲେ ଲୋକମାନେ ବିଷାଦଗ୍ରସ୍ତ ହେଇଯିବେ ଏବଂ ସଦାବେଳେ ସେମାନେ ଶକ୍ତିହୀନ ନିରୁତ୍ସାହିତ ଅନାଗ୍ରହ ଏଇଭଳିଆ ସବୁ ହବ। ଆଉ ସବୁ କାମରେ ସଦା ସର୍ବଦା ଅଳସୁଆମୀ କରିବେ ଏବଂ କାମ କରିବାର ଆଗ୍ରହ ବି ମଧ୍ୟ ତାଙ୍କର ଆସିବ ନାହିଁ। ନିଜ ଉପରେ ତାଙ୍କର ଆତ୍ମବିଶ୍ୱାସ ସେଲ୍ଫ କନଫିଡେଣ୍ଟରେ ଅଭାବ ହବ ଏବଂ ଏଇ ଦିଗରେ ରୋଷେଇ ଘରଟା ଥାଏ। କ୍ଲିୟର ନା। ହୁଁ। ତାପରେ ଆମେ ଯିବା ସାଉଥ ସାଉଥ ୱେଷ୍ଟ। ଠିକ ଅଛି। ଏଇ ହୁଁ। ଜୋନ ଟାକୁ ଆମେ ଖର୍ଚ୍ଚ ବା ନଷ୍ଟ ମଣ୍ଡଳ କହିଥାଉ। ଖର୍ଚ୍ଚ ନଷ୍ଟ ମଣ୍ଡଳ ମାନେ ଧର ଆମର କୌଣସି ଜିନିଷକୁ ଦୂରେଇବାର ଅଛି ବା ବଦଳେଇବାର ଅଛି ଏଇ ଜୋନରେ ନେଇ ଥୋଇଦେଲେ ସେଟା ମନକୁ ମନ ଦୂରେଇ ଯିବ ନହେଲେ ବଦଳିଯିବ। ଏଇ ଜୋନରେ ପାଇଖାନା ପାଇଁ ସବୁଠୁ ବେଷ୍ଟ ବର୍ଜ୍ୟ ବସ୍ତୁର ନିଷ୍କାସନ। ହୁଁ। ଯଦି ଏଇ ମଣ୍ଡଳ ଅସନ୍ତୁଳିତ ହେଇଗଲା ତାହେଲେ ଧନ ଅପଚୟ ହବ, ପରିଶ୍ରମ ସବୁ ବୃଥା ହେଇଯିବ। ଠିକ ଆଜ୍ଞା। ଅଛି। ଆଜ୍ଞା। ତାପରେ ଆସିଲା ୱେଷ୍ଟ ସାଉଥ ୱେଷ୍ଟ।
ଏଇଟାକୁ ଅର୍ଜନର ସ୍ଥାନ କହନ୍ତି। ଅର୍ଜ ମାନେ ଏନିଥିଙ୍ଗ, ଇଫ ୟୁ ୱାଣ୍ଟ ଟୁ ଆଚିଭ୍ ଏନିଥିଙ୍ଗ, ଯଦି ପଢିବାର ଅଛି ଏଇ ଜୋନରେ ବସି ପଢ, ଯଦି କୌଣସି ଜିନିଷକୁ ନୂଆ ଶିଖୁଛ ଏଇ ଜୋନରେ ବସି ଶିଖ। ପିଲାମାନଙ୍କ ପଢିବା ପାଇଁ ଏଇଟା ହଉଛି ସବୁଠୁ ଉପଯୁକ୍ତ କ୍ଷେତ୍ର। ଠିକ ଅଛି। ଜ୍ଞାନ ବଢେ ଏଇଠି ବସି ପଢିଲା ମାନେ, ପଢା ବହୁତ ଶୀଘ୍ର ମନେ ରହେ, ଏବଂ ସନ୍ତୁଳିତ ଅବସ୍ଥାରେ ଥିଲେ ଏଇଟା କଣ କରେ ନା ଧନାର୍ଜନ, ଅର୍ଜନର କ୍ଷେତ୍ର ନା, ଧନାର୍ଜନ ଏବଂ ବିଦ୍ୟା ଅର୍ଜନ, ଯେକୌଣସି ଜିନିଷ ଅର୍ଜନ କରିବାକୁ ଚାହୁଁଛ କମ ପରିଶ୍ରମରେ ସ୍ମାର୍ଟ ୱାର୍କ କରିକି ତମେ ସେଟାକୁ ଇଏ କରିପାରିବ, ମାନେ ଆଚିଭ କରିପାରିବ। ଏଇ ମଣ୍ଡଳରେ ଜେନେରାଲି ପିଲାମାନଙ୍କର ଷ୍ଟଡି ରୁମ ହବା ବହୁତ ଭଲ। ଏବଂ ଏଇ ଘରେ ଯୋଉ ପଢୁଥିବା ପିଲାମାନେ ଯଦି ଶୋଇବେ ଏଇ ଜୋନରେ, ତାହେଲେ ବହୁତ ଭଲ ସେମାନଙ୍କ ପାଇଁ। ଠିକ ଅଛି। ତାପରେ ଆସିଲା ହୁଁ ୱେଷ୍ଟ ନର୍ଥ ୱେଷ୍ଟ। ଭାଇ ଏଇଟା ହେଲା ସବୁଠୁ ଡେଞ୍ଜରସ ଜୋନ, ଏଇଟା କୁହନ୍ତି ବିଷାଦ ମଣ୍ଡଳ। ଧର କାହାର ମନ ଦୁଃଖ ଅଛି, ତାର କାନ୍ଦିବାର ଅଛି, ତାହେଲେ ଏଇ ଜୋନ ରେ ଯାଇ କାନ୍ଦିବ। ଠିକ ଅଛି। ଏଇ ଜୋନ ରେ ଯାଇ କାନ୍ଦିବ, ମାନେ ଯଦି ତୋ ମନ ଖରାପ ଅଛି ଏଇ ଜୋନ ରେ ଯାଇ ବସିଯିବ, ଆଉ ତାହେଲେ 10-15 ମିନିଟରେ ତମର ମନ ଠିକ ହେଇଯିବ। ଏଠି ବି ତମେ ପାଇଖାନା କରିପାରିବ, ନହେଲେ ଡଷ୍ଟବିନ ରଖିପାରିବ, ଗ୍ୟାରେଜ ଘର କରିପାରିବ। ଠିକ ଅଛି। ଯଦି ଏଇ ଜୋନ କାହାର ଅସୁବିଧା, ରାଜରାଜୁଡାଙ୍କର ଇଏରେ କ୍ରନ୍ଦନ ଗୃହ ବୋଲି ଗୋଟେ ଥାଏ, ରାଜରାଜୁଡାଙ୍କର ଇଏ। ହୁଁ, ହୁଁ ରାଜରାଜୁଡୁଙ୍କ ସମୟରେ ଏଇଟା କ୍ରନ୍ଦନ ଗୃହ ଭଳି ୟୁଜ ହୁଏ। ଏବଂ ଯଦି ହୁଁ ଏଇ ଜୋନ ଅସନ୍ତୁଳିତ କାହାର ହେଇଗଲା, ତାହେଲେ ହାଇ ବିପି ଦେଇଦବ। ଠିକ ଅଛି ନା। ହୁଁ ବ୍ଲଡ ପ୍ରେସର ର କାରକ ଏଇଟା, ମନେ ରଖିଥାଅ, ବ୍ଲଡ ପ୍ରେସର। ଯାହା ଘରେ ହାଇ ବିପି ର ପ୍ରୋବ୍ଲେମ ରହୁଛି, ଏଇ ଜୋନ ତାକୁ କ୍ରିଏଟ କରିକି ଦିଏ। ଠିକ ଅଛି। ତାପରେ ଆସିଲା ନର୍ଥ ନର୍ଥ ୱେଷ୍ଟ। ଠିକ ଅଛି। ନର୍ଥ ନର୍ଥ ୱେଷ୍ଟ ର କାମ କଣ ନା, ଯୋଉ ନବ ବିବାହିତ ଦମ୍ପତି, ଏଇଟା ହଉଛି ଆକର୍ଷଣ ସମ୍ଭୋଗର ନୂତନ ପିଢି ଜନ୍ମ କରିବା ପାଇଁ ନବ ବିବାହିତ ସମ୍ପତ୍ତି ମାନେ ଏଇ ରୁମ ରେ ରହିବା କଥା। ଏଇଟା କଣ କରେ ନା, ଦାମ୍ପତ୍ୟ ସୁଖକୁ ଦୃଢୀଭୂତ କରେ। ଠିକ ଅଛି। ତ ଆମେ ସାରିଲେ ଆଠଟାକ ଜୋନ, 1, 2, 3, ଆଁ 4, 5, 6, 7। ଆଉ ଗୋଟେ କଣ କୋଉଟେ ଛାଡୁଛି କି? ଏଇଠି ଥୁଆ ହେଇଛି ପରା ଟେବୁଲ ଉପରେ। ରାଜବାବୁ ଟିକେ କାଇଣ୍ଡଲି ମ୍ୟୁଟ କରିବେ। ଠିକ ଅଛି। ଆଉ ଗୁଡାକୁ ଛାଡିଲେ କି ଆମେ, ହଁ, ହୁଁ ସାଉଥ ହୁଁ ସାଉଥ ଇଷ୍ଟ ସାରି ଦେଇଛେ, ଇଷ୍ଟ ସାଉଥ ଇଷ୍ଟ ସାରି ଦେଇଛେ, ଇଷ୍ଟ ନର୍ଥ ଇଷ୍ଟ ସାରିଛେ, ଏଟା ନର୍ଥ ନର୍ଥ। ଆଚ୍ଛା, ଆଉ ଗୋଟେ କୋଉଟା କୋଉଟା ଛାଡି ହେଲା ଭଳିଆ ଲାଗୁଛି। ଇଷ୍ଟ ନର୍ଥ ଇଷ୍ଟ, ଇଷ୍ଟ ନର୍ଥ ଇଷ୍ଟ ତ ମୁଁ କହିଦେଇଛି ବୋଧେ। ଇଷ୍ଟ ନର୍ଥ ଇଷ୍ଟ ଗଲା, ତାପରେ ଇଷ୍ଟ ସାଉଥ ଇଷ୍ଟ ଗଲା, ସାଉଥ ସାଉଥ ଇଷ୍ଟ ଗଲା, ୱେଷ୍ଟ ସାଉଥ ୱେଷ୍ଟ ଗଲା। କେତେଟା ଗଲା? 1, 2, 3, 4, 5, 6, 7, 8। ଆମେ ସବୁ ସାରି ଦେଇଛେ। ଠିକ ଅଛି ନା। ହୁଁ ତ ଆଜିର ସେସନ ରେ ଆମେ ଜାଣିଲେ, ହୁଁ ତ ଆଜିର ସେସନ ପାଇଁ ଏତିକି। ନର୍ଥ ଇଷ୍ଟ ପୁଣି ଆମେ ନେକ୍ସଟ ସେସନରେ କିଛି ନେକ୍ସଟ ଜାଣିବା। ତ ହୁଁ ସମସ୍ତଙ୍କୁ ପୁଣି ଥରେ ଜୟ ଶ୍ରୀ ଜଗନ୍ନାଥ।